ସେ ଯେଉଁ ତପସ୍ୱିନୀ ଆଉ ସୁମିତ୍ର ମିଳାମିଶା ହେବାର କୋଶ୍ଚିନ୍ ଉଠୁନାହିଁ। କିଏ ଘର ଖୋଜୁଛି କ'ଣ ଆଠ ଦଶ ଦିନ ହେଲା, ଯଦି କୌଣସି କାଳେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଗଲା ତପସ୍ୱିନୀ, ତା ପାଇଁ ଦାୟୀ ରହିବେ ଡକ୍ଟର ସୁମିତ। ଆମେ ଗୋଟେ ବିଷୟବସ୍ତୁକୁ ନେଇ ଚର୍ଚ୍ଚା କରିବା, ଯେଉଁଟାକି ହେଉଛି ତପସ୍ୱିନୀ ଆଉ ସୁମିତ୍ଙ୍କର କାହାଣୀକୁ ନେଇକି। ଆଉ ଏ କାହାଣୀ ଭିତରେ ପୁଣି ଗୋଟେ ନୂଆ ଟୁଇଷ୍ଟ ଆସିଛି, ସୁମିତ୍ଙ୍କର ବର୍ତ୍ତମାନ ରିପ୍ଲାଇ ଆସିଛି, ଯେ କି ଦୀର୍ଘ ଦିନ ହେଲା ସୁମିତ୍ଙ୍କର କୌଣସି ପତା ମିଳୁନଥିଲା ବୋଲି ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ତପସ୍ୱିନୀ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି। ସାର୍, ସାର୍ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଆଉ ଆପଣ କହିଥିଲେ କି ସୁମିତ୍ ଲୁଚିବାର ନୁହଁ, ବରଂ ସାମ୍ନା କରନ୍ତୁ, ମିଡ଼ିଆ ଆଗରେ ହେଉ କିମ୍ବା କୋର୍ଟ ଆଗରେ ହେଉ, କିନ୍ତୁ ସାମ୍ନା କରନ୍ତୁ, କ'ଣ ଘଟଣାଟି ଅଛି, ଏହି ଘଟଣାକୁ ରିମର୍ କରିକି ନିଜେ ଲୁଚିବା ଅପେକ୍ଷା ସାମ୍ନା କରିବାଟା ଭଲ। ବର୍ତ୍ତମାନ ସୁମିତ୍ଙ୍କର କଲ୍ ଆସିଛି ଆଉ ସିଏ ଗୋଟେ ଅଡ଼ିଓ କଲ୍ ଆସିଛି, ଯେଉଁଟା କହୁଛନ୍ତି କି ମୋ ଦେହ ଖରାପ ଅଛି, ମୁଁ ତେଣୁକରି ଛୁଟିରେ ବଢ଼େଇଛି। ତେଣୁ ତା ଭିତରେ କହୁଛନ୍ତି, ଆଉ ଗୋଟେ କଥା କହୁଛନ୍ତି କି ତପସ୍ୱିନୀ ତାଙ୍କୁ ବରବାଦ କରିଦେଇଛନ୍ତି ବୋଲି, କ'ଣ କହିବାକୁ? ନାଇଁ, ସୁମିତ୍ଙ୍କର କଲ୍ ଆସିଛି, କିନ୍ତୁ ସୁମିତ୍ ଆଜିକା ଡେଟ୍ରେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି। ସେ ପ୍ରତ୍ୟକ୍ଷ ଭାବରେ ଆସିନାହାନ୍ତି, ନା ଗଣମାଧ୍ୟମକୁ ଆସିଲେ, ନା ସମାଜକୁ ଆସିଲେ, ନା ପରିବାରକୁ ଆସିଲେ, ନା ସେ ତା ସ୍ତ୍ରୀ ତପସ୍ୱିନୀ ପାଖକୁ ଆସିଲେ। ସୋ ସେ ଏବେ ବି ସୁଦ୍ଧା ପରୋକ୍ଷ ଭାବରେ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି, ଖାଲି ଭିଜୁଆଲ୍ ଟିକି ଛାଡ଼ିଛନ୍ତି, ଅଡ଼ିଓ ଭିଜୁଆଲ୍ ଟିକି ଛାଡ଼ିଛନ୍ତି। ମୁଁ ଅଣ୍ଡରଗ୍ରାଉଣ୍ଡ ହେଇକି ଦେହ ଖରାପ ପରେ ଭିତରେ ମଧ୍ୟ ଘର ଖୋଜୁଛି। କିଏ ଘର ଖୋଜୁଛି କ'ଣ ଆଠ ଦଶ ଦିନ ହେଲା? ସୋ ସିଏ ଆଉ ମାନେ ପରୋକ୍ଷ ଭାବରେ କହିଲେ ଯେ ମୁଁ ଆଉ ତପସ୍ୱିନୀ ପାଖକୁ ଫେରିବି ନାହିଁ, କିନ୍ତୁ ତପସ୍ୱିନୀ ଦ୍ୱାରା ମୁଁ କ'ଣ ଆଫେକ୍ଟେଡ଼ ହେଇଛି ସେ ଯେ ଅଡ଼ିଓରେ ଜଣାଇଲେ। ସିଏ ତାଙ୍କ ପରିବାର ଯେଉଁଭଳିଆ ଆଫେକ୍ଟେଡ଼ ହେଇଛନ୍ତି, ସିଏ ପରୋକ୍ଷ ଦର୍ଶାଇଲେ ମୁଁ ଆଉ ସେ ଝିଅକୁ ଗ୍ରହଣ କରିବି ନାହିଁ, ଏଥିରୁ ଜଣାପଡ଼ିଲା କରିବି ନାହିଁ। ତାପରେ ତପସ୍ୱିନୀ କ'ଣ ଷ୍ଟେପ୍ ନେଉଛନ୍ତି, ଏହାପରେ ସେ କ'ଣ ଷ୍ଟେପ୍ ନେଉଛନ୍ତି, କି ତାଙ୍କ ଘର ଆଗରେ ଆମରଣ ଅନଶନ କରିବେ, କି ଖାଦ୍ୟ ଛାଡ଼ିବେ, କି ଆଉ କ'ଣ ଷ୍ଟେପ୍ ନେବେ, ଡ୍ରାଷ୍ଟିକ୍ ଷ୍ଟେପ୍ ନେବେ, ଏଇଟା ପରିସ୍ଥିତି ପରେ ଯାହା ତାଙ୍କ ଉପରେ ସେ ଝିଅ ଉପରେ ଡିପେଣ୍ଡ କରୁଛି। ସୋ ଏ ପରିପ୍ରେକ୍ଷୀରେ ସେ କ'ଣ ଷ୍ଟେପ୍ ନେବେ କହିହେବନି, କିନ୍ତୁ ଏ ଷ୍ଟେପ୍ ନେବା ପାଇଁକି ସିଏ ପରୋକ୍ଷ ଭାବରେ ଦାୟୀ ରହିବେ। ଯଦି କୌଣସି କାଳେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଗଲା ତପସ୍ୱିନୀ, ସେଇଟା ଉପରେ ନିଶ୍ଚିନ୍ତ ଗୋଟେ ଓଡ଼ିଶାର ପ୍ରଭାବ ପଡ଼ିବ ଓ ତା ପାଇଁ ଦାୟୀ ରହିବେ ଡକ୍ଟର ସୁମିତ୍ ରହିବେ। ତୁମର ଯଦି ଗ୍ରହଣ କରିବାର ନାହିଁ, ତାହେଲେ ଆପସ ମିଳାମିଶା ମାଧ୍ୟମରେ ତୁମେ ତାକୁ ଛାଡ଼ିପାର, ନାହିଁ କୋର୍ଟକୁ ଜଣାଅ, ନାହିଁ ମୁଁ ତାକୁ ଗ୍ରହଣ କରିବି ନାହିଁ, ଆଉ ଆପଣ ଏଥିରୁ ମୋତେ ନିବୃତ୍ତି ଦିଅନ୍ତୁ, ତା ବି କରୁନାହାନ୍ତି। ଖାଲି ବ୍ଲେମ୍ ଉପରେ ସିଏ ବର୍ତ୍ତମାନ ଆଉ ବ୍ୟକ୍ତିଗତ ସ୍ତରକୁ ଚାଲିଗଲାଣି, ଯେଉଁ ଯିଏ ଯାହାକୁ ବ୍ଲେମ୍ କରୁଛନ୍ତି ବ୍ୟକ୍ତିଗତ ସ୍ତରରେ ବ୍ଲେମ୍ କଲେଣି, ସେ ଆକୁ ବ୍ଲେମ୍ କଲେ ଆରମ୍ଭ କଲେଣି, ସେ ଆକୁ ଇଏ ତାକୁ ବ୍ଲେମ୍ କରିବା ଆରମ୍ଭ କଲେଣି। ସୋ ବ୍ୟକ୍ତିଗତ ସ୍ତରକୁ ଗଲାପରେ ନିଶ୍ଚିନ୍ତ ଭାବରେ ଯିଏ ଯାହାକୁ ବିରୁଦ୍ଧରେ ଗୋଟେ କଠୋର ପଦକ୍ଷେପ ଗ୍ରହଣ କରିବେ, ଇଏ ତପସ୍ୱିନୀ ଆଜି କରିପାରେ କିମ୍ବା ସୁମିତ୍ ବି କରିପାରେ। ସୁମିତ୍ କରିବାର ଯାହା ଆଶା କରୁଛୁ, ସୁମିତ୍ କରିବେ ନାହିଁ, ଏ ତପସ୍ୱିନୀ ଶେଷରେ ଗୋଟେ କ'ଣ କରିବ, ଯାହାକି ଏ ଷ୍ଟେପ୍ଟା ସାରା ଓଡ଼ିଶାରେ ଇମ୍ପାକ୍ଟ ପଡ଼ିବ ନିଶ୍ଚୟ ଭାବରେ। ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କି ସୁମିତ୍ଙ୍କର ଯାହା ବରହମପୁରର ଯେଉଁ CDM ଅଛନ୍ତି, ସିଏ ସୁମିତ୍ଙ୍କର ଯେଉଁ ଦରମା ଅଛି ଦରମା ବନ୍ଦ କରିଦେଇଛନ୍ତି, ଯଦି ହେଲେ ଡିଭୋର୍ସ ହେଉଛି ତାହେଲେ ତ ତାହେଲେ କୌଣସି ଦରମାଟା ସେ ଚାକିରିରେ ଛୁଟିରେ ଟିକେ ଏକ୍ସଟେନ୍ସନ୍ ନେଇଯାଇଛି, ଦେହ ଖରାପ ପ୍ଲି ନେଇକିରି ତା ନିଜ କାମରେ ବ୍ୟସ୍ତ ଅଛି, ଆଉ ଦଶ ଦିନ ସରକାରୀ କର୍ମଚାରୀ ଜଣେ ଛୁଟି ନେଲେ ଉଦୟଡ଼ ଇଣ୍ଟିମେସନ୍ ଯଦି ଛୁଟି ନେଲେ କି ଉଦୟଡ଼ ପରମିଶନ ଛୁଟି ନେଲେ ସାଲାରିଟା ବନ୍ଦ ହେଉଛି, ଆଜି ସାଲାରିଟା ବନ୍ଦ ହେଇଛି ଆଉ 15 ଦିନ ପରେ ସାଲାରିଟା ରିଲିଜ୍ ହେବ, ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ଆପଣଙ୍କର ଇଣ୍ଟେନ୍ସନ୍ ଅଫ୍ ଦ ଅଣ୍ଡରଗ୍ରାଉଣ୍ଡ, ସେଇଟା ବଡ଼ ଜିନିଷ। ଆପଣ ପ୍ରଶାସନକୁ ମିସ୍ଗାଇଡ଼ କରିଛନ୍ତି, ମିସ୍ଲିଡ଼୍ କରିକି ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ଲୁଚିକି ଅଛନ୍ତି, ଗୋଟେ ବଡ଼ ଧରଣର ଅଘଟଣକୁ ଆଡ଼େଇବା ପାଇଁ ଲୁଚିକି ଅଛନ୍ତି। ଆପଣ ପ୍ରକାଶ କରୁଛନ୍ତି ମୋର କିଛି ରୋଲ୍ ନାହିଁ, ମୋର କିଛି ଓପିନିଅନ୍ ନାହିଁ, ଥ୍ୟାଙ୍କସ୍ ସେ ଆଜି ଗୋଟେ ଅଡ଼ିଓ କ୍ଲିପିଂସ୍ ଦେଲେ ଯେ, କିନ୍ତୁ ଅଡ଼ିଓ କ୍ଲିପିଂସ୍ଟା ନିଜେ ବି ସାମ୍ନାକୁ ଆସିନାହାନ୍ତି, ଯାହା ଯେତିକି ଶୁଣିବାକୁ ମିଳିଛି କି ସେଇଟା ତାଙ୍କର ଓକିଲ ଯିଏ ଅଛନ୍ତି ଓକିଲଙ୍କ ମାଧ୍ୟମରେ ଆସିଛି, ତାହେଲେ ଫୋନ୍ ତାଙ୍କର ତ ଫୋନ୍ କଲ୍ ବନ୍ଦ, ତାହେଲେ ଅଡ଼ିଓ କଲ୍ଟା ଆସିଲା କେଉଁଠି, ଏଠି ଗୋଟେ ନିହାତି ସନ୍ଦେହ ଆସୁଛି। ନାଇଁ, ସିଏ ଅଡ଼ିଓ କଲ୍ଟା ତାଙ୍କର ନିଶ୍ଚିନ୍ତ, କାରଣ ଏକା ସିମିଲାର ଭଏସ୍ ରହୁଛି, ସେଇଥିପାଇଁ କହିଲି ସିଏ ତାଙ୍କର। ମୁଁ ଆରଥରେ ମଧ୍ୟ କହିଥିଲି ଯାହା ସୁମିତ୍ ଯେଉଁ କରୁଛନ୍ତି ସେ ନୋଟୋରିୟସ୍ କ୍ୟାରେକ୍ଟର ଆକ୍ଟିଭିଟିଜ୍ ଦେଖାଉଛନ୍ତି, ସୋ ଏଇଟା ମଧ୍ୟ ତାଙ୍କର ଆଜିକା ଡେଟ୍ରେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ସିଏ ନିଜେ ଦେଖିଲେ କି ଗଣମାଧ୍ୟମ ଡାଇରେକ୍ଟ ଦେଲେ କେଉଁଠି,
ସେ ସେଇ ପାଖାଖରେ ଗୋଟେ ଅଛନ୍ତି। ପ୍ରଥମେ କିଛି ଲୋକ କହିଲେ ତାଙ୍କ ବାପା ତାଙ୍କୁ ନେଇଛନ୍ତି, ଅଣ୍ଡରଗ୍ରାଉଣ୍ଡ କରିଦେଇଛନ୍ତି, ଲୁଚେଇ ନେଇଛନ୍ତି। ବାପା ନାହିଁ, ସେ ନିଜେ ଜାଣିଶୁଣିକି ପରିବାର କନାଇବାଂଶରେ ସେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। ଲୋକ ଆଡ଼ଭୋକେଟ୍ଙ୍କ ମାଧ୍ୟମରେ ତାଙ୍କ ଭର୍ସନ୍ଟାକୁ ରିଲିଜ୍ କରୁଛନ୍ତି। ସେ ନିଜେ ରିଲିଜ୍ କରୁନାହାନ୍ତି, ଗଣମାଧ୍ୟମକୁ ଆସି କୁହନ୍ତୁ, ସୋସାଇଟିରେ କୁହନ୍ତୁ, କୋର୍ଟରେ କୁହନ୍ତୁ, ଡାଇରେକ୍ଟ କହୁନ ଯେ ନାହିଁ ମୁଁ ୟାକୁ ଗ୍ରହଣ କରିବି ନାହିଁ, ମୋର ଅସମର୍ଥ ପ୍ରକାଶ କରୁଛି ବୋଲି। ଆଉ ନ କରିକି ଆପଣ ତ କୋର୍ଟ ଆପଣଙ୍କୁ ତ ଫୋର୍ସ ଆପ୍ଲାଏ କରିବନି ଯେ ଆପଣ ତାକୁ ରଖନ୍ତୁ ବୋଲି, କି କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଫୋର୍ସ ଆପ୍ଲାଏ କରିବନି, କି ଗଣମାଧ୍ୟମ ଆପଣଙ୍କୁ ଫୋର୍ସ ଆପ୍ଲାଏ କରିବନି। ସତଟା କହିବାକୁ ଡରୁଛନ୍ତି କାହିଁକି? କାଲି ଗୋଟେ କ'ଣ ଅଘଟଣ ହେଲେ ସେଥିପାଇଁ ସେ ଦାୟୀ ରହିବେ? ସାର୍, ଗୋଟେ କଥା ରହୁଛି କି ଆମର ଯଦି ସମାଜ ବିରୋଧୀ କିଛି ଘଟଣା ଘଟେ କି କୌଣସି କାର୍ଯ୍ୟକଳାପ ହେଉଥାଏ କି କୌଣସି ଘଟଣାକ୍ରମ ଘଟୁଥାଏ, ତାହେଲେ ତାକୁ ନିହାତି ଭାବରେ ମାନବ ଅଧିକାର କର୍ମୀ ହେଉ କିମ୍ବା ଆଇନ ବିଭାଗ ତା ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେଣୁକରି ଇଏ ଯେଉଁ ଘଟଣାଟି ବର୍ତ୍ତମାନ ଚାଲିଛି ତପସ୍ୱିନୀ ଆଉ ସୁମିତ୍କୁ ନେଇକି, ଇଏ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ସାରା କଥା ଆସୁଛି, ଅନେକ ଓଡ଼ିଆ ଲୋକମାନଙ୍କର ଆସୁଛି ମତ, ଇଣ୍ଡିଆ ବାହାରୁ ମଧ୍ୟ ଅନେକ ଲୋକଙ୍କର ମତ ଆସୁଛି। ତେଣୁକରି ଏ ଘଟଣାକୁ ନିହାତି ଭାବରେ ଯେହେତୁ ଘଟଣା ବିଗିଡ଼ି ବିଗିଡ଼ି ଗଲାଣି, ପ୍ରତିଦିନ ନୂଆ ନୂଆ କାହାଣୀ ଆସୁଛି, ତେଣୁକରି ୟା ଭିତରେ ନିହାତି ଭାବରେ ଗୋଟେ ଇନ୍ଭଲ୍ଭମେଣ୍ଟ ପୋଲିସର ଦରକାର ପଡ଼ୁନି କି ସୁମିତ୍କୁ ଆଣିବା ନାହିଁ, ଯାହା ବି ହେଉଛି ତୁମ ଘଟଣାକୁ ଏଇଠି ଗୋଟେ ସମାଧାନ କରିବା। ନାଇଁ ଆଜ୍ଞା, ତାଙ୍କର ଆଲିଗେସନ୍ଟା 498 କେସ୍ଟା ପେଣ୍ଡିଂ ଅଛି, ସେମାନେ ଗୋଟେ 41 ଯାଇଛନ୍ତି। ପୋଲିସ କ'ଣ ରହିଛି? କ'ଣ ସୋସାଇଟିରେ ଯେଉଁ ମ୍ୟାଟ୍ରିମୋନାଲ ଡିସ୍ପ୍ୟୁଟ୍ ସମାଧାନ କରିବାକୁ ପୋଲିସ ରହିଛି? ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବା ପାଇଁ ପୋଲିସ ରହିଛି? କିଛି ଅଘଟଣ ହେଲେ ଦେଖିବା ପାଇଁ ଯଦି ପୋଲିସ ରହିଛି, ବ୍ୟକ୍ତିବିଶେଷ କିଛି ଆଫେକ୍ଟେଡ଼୍ ହେଲେ ଦେଖିବା ପାଇଁ? ଆଉ ବାହାଘର ବୈବାହିକ ଜୀବନକୁ ମିଳାମିଶା କରାଇବା, ତାଙ୍କ ସଂସାର ଯୋଡ଼ିବା, ତାଙ୍କୁ ଘର ଖୋଜିବା, ତାଙ୍କୁ ଖାଇବାକୁ ଦେବା, ଏଥିପାଇଁ ପୋଲିସ ରହିନି? ତାହେଲେ ହ୍ୟୁମାନ ରାଇଟ୍ କିମ୍ବା ମହିଳା କମିଶନ, ହ୍ୟୁମାନ ରାଇଟ୍ ସବୁ ଆଲିଗେସନ୍ ଯାଇ ନାହିଁ। ଯଦି ହ୍ୟୁମାନ ରାଇଟ୍ସ ଦୃଷ୍ଟି ଆକର୍ଷଣ କିଏ କରିବ? ନିଶ୍ଚିନ୍ତ ହ୍ୟୁମାନ ରାଇଟ୍ସ ଯେଉଁମାନେ ଆକ୍ଟିଭିଟିଜ୍ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି କି ହ୍ୟୁମାନ ରାଇଟ୍ସ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଆଙ୍କ ନଲେଜ୍କୁ ଆସିଲେ ଆଉ ଏଥିରେ ଇଣ୍ଟରଫିୟର୍ କରିବେ। କ'ଣ ଯଦି ସାରା ଓଡ଼ିଶାରେ ଯାହା ହେବ ସବୁଥିରେ ହ୍ୟୁମାନ ରାଇଟ୍ସ ବସିକି ଆକ୍ଟିଭ୍ ରହିବ? ତେଣୁ ଏପର୍ଯ୍ୟନ୍ତ ହ୍ୟୁମାନ ରାଇଟ୍ସର ନଜରକୁ ଆସିନାହିଁ। ଓରାଲି ଆସିଥିବ, ଯଦି କିଏ ରିଟର୍ନ ଆଲିଗେସନ୍ କରିବେ ତାହେଲେ ହ୍ୟୁମାନ ରାଇଟ୍ସ ନିଶ୍ଚିତ ଭାବେ ଇଣ୍ଟରଫିୟର୍ କରି ଗୋଟେ କ'ଣ କନ୍କ୍ଲୁଜନ୍ ତିଆରି କରିବେ। ଆଉ ସବୁ କଥାରେ ଆମେ କହିବା ହ୍ୟୁମାନ ରାଇଟ୍ସ କଲା ନାହିଁ, ସବୁ କଥାରେ କହିବା ପ୍ରଶାସନ କଲା ନାହିଁ, ସବୁ କଥାରେ କହିବା ନାହିଁ ପୋଲିସ କଲା ନାହିଁ, ଏଇଟା ଠିକ୍ ନୁହେଁ। ସାର୍, କିନ୍ତୁ ଗୋଟିଏ ସ୍ତ୍ରୀ ଲୋକ ଏତେ ଦିନ ହେଲାଣି ଲଢ଼େଇ ଜାରି ରଖିଛନ୍ତି ଆଉ ଏବେ ବି ଲଢ଼ୁଛନ୍ତି, ତା ଭିତରେ ଲାଗୁଛି କିଛି ଆ ଭିତରେ କିଛି ସମାଧାନର ବାଟ ବାହାରିବ? ନା, ଯାହା ଆଜିକା ଡେଟ୍ରେ ଆଜିକାର ଆପଣଙ୍କୁ ଯାହା ଆମେ ଫୁଟେଜ୍ ଦେଖିଛୁ ଆଉ ଯାହା ଲୋକମତ ଅଛି, ସେ ଯେଉଁ ତପସ୍ୱିନୀ ଆଉ ସୁମିତ୍ର ମିଳାମିଶା ହେବାର କ୍ୱେଶ୍ଚିନ୍ ଉଠୁନାହିଁ, ଆଉ ସେ ହେଇପାରିବ ନାହିଁ। ଯଦି କେହି ଆଦେହରେ ଥାର୍ଡ଼ ପର୍ସନ୍ ଯଦି କିଏ ଇଣ୍ଟରଫିୟର ହେଇ ବୟସ୍କା ଲୋକ ହେଉ କିମ୍ବା ସୋସାଇଟିର ଡିଗ୍ନିଟି ପର୍ସନ୍ ହୁଅନ୍ତୁ କିମ୍ବା କୌଣସି ବଡ଼ି ହେଉ, ଯଦି ମିଳାମିଶା କରିଦେଲା ଭଗବାନ ଦେହରୁ ଏଇଟା ସୋ ଫାର୍ ସୋ ଗୁଡ଼। ଆଉ କି ଯାହା ବର୍ତ୍ତମାନ ପୋଜିସନ୍ରେ ଯେଉଁ ଭଳିଆ ବ୍ୟକ୍ତିଗତ ଚିନ୍ତାଧାରାକୁ ନେଇକି ସେମାନେ ଆକ୍ଷେପ ପ୍ରତ୍ୟେକ ଆକ୍ଷେପ କଲେଣି, ସେଥିରେ ମିଳାମିଶା ହେବାର କୋଶ୍ଚିନ୍ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମେ ଗୋଟିଏ କଥା କହିବୁ କି ଯେଉଁଭଳି ଭାବରେ ସୁମିତ ଆଉ ତପସ୍ୱିନୀଙ୍କର ଘଟଣା ବର୍ତ୍ତମାନ ସମୟରେ ଯାହା ଘଟି ଚାଲିଛି ଆଉ ଆକୁ ହିଁ ଆଖି ଆଗରେ ଦେଖିଲେ ଆଗକୁ କିଛି ସେଭଳି କିଛି ଘଟଣା ନ ଘଟୁ, ତା ପୂର୍ବରୁ ନିହାତି ଭାବରେ କୌଣସି ଏକ ବୟୋଜ୍ୟେଷ୍ଠ ବ୍ୟକ୍ତି କିମ୍ବା ବ୍ୟକ୍ତିଙ୍କର ତା ଭିତରେ ଇନ୍ଭଲ୍ଭମେଣ୍ଟ ନିହାତି ଜରୁରୀ ପଡ଼ିଲାଣି। ଏବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।